महानदी ପାଣିରେ କାହାର କେତେ ଅଧିକା ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ସାରିଲେ ଟ୍ରିବ୍ୟୁନାଲ ଟିମ୍। ଟ୍ରିବ୍ୟୁନାଲ କ୍ଷେତ୍ର ପରିଦର୍ଶନରୁ ଓଡ଼ିଶାକୁ ମିଳିବ କି ନ୍ୟାୟ, ଓଡ଼ିଶା ସରକାରଙ୍କ ଉଦାସୀନତାକୁ ନେଇ ପ୍ରଶ୍ନବାଚୀ। ମହାନଦୀ କହିଲା ଜଳ ବିବାଦର ସତ କାହାଣୀ। ଛତିଶଗଡ଼ରେ ତନ୍ନତନ କରି ମହାନଦୀକୁ ଅନୁଧ୍ୟାନ କଲେ ଟ୍ରିବ୍ୟୁନାଲ ସଦସ୍ୟ। ଟ୍ରିବ୍ୟୁନାଲ ହାତରେ ମହାନଦୀ ଏବଂ ଓଡ଼ିଶାର ଭାଗ୍ୟ। ଆଜି ଶେଷ ହୋଇଛି ମହାନଦୀ ଟ୍ରିବ୍ୟୁନାଲର ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ। ଗତକାଲି ମିରୋନି ସାରାଡିହ କଲମା ବ୍ୟାରେଜର ମହାନଦୀର କ୍ଷେତ୍ର ପରିଦର୍ଶନ କରିବା ପରେ ଆଜି ରାୟଗଡ଼ କେଲୋ ଡ୍ୟାମ୍ ବୁଲି ଦେଖୁଛନ୍ତି ଟ୍ରିବ୍ୟୁନାଲ ସଦସ୍ୟ। ଆଉ କ୍ଷେତ୍ର ପରିଦର୍ଶନ ବେଳେ ଛତିଶଗଡ଼ର ଚାଲାକି ଧରାପଡ଼ିଛି। କେଲୋ ଡ୍ୟାମ୍ରୁ ଗୋଟିଏ ଗେଟ୍ ଦେଇ କିଛି ଦିନ ହେବ ପାଣି ଛାଡ଼ୁଥିବା ଦେଖିବାକୁ ମିଳିଛି। ପୂର୍ବରୁ ଅଣମୌସୁମୀ ଋତୁରେ ଛତିଶଗଡ଼ରେ ମହାନଦୀ ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ଓଡ଼ିଶାରେ ମହାନଦୀ ଶୁଖିଲା ପଡ଼ିଥିବାର ଚିତ୍ର ସାମ୍ନାକୁ ଆସିଯିବା ଭୟରେ ଗତକାଲି କଲମା ବ୍ୟାରେଜର 20ରୁ ଅଧିକ ଗେଟ୍ ଦେଇ ପାଣି ଛାଡ଼ିଥିଲା ଛତିଶଗଡ଼। ତେଣୁ ବିଗତ କିଛି ଦିନ ଶୁଖିଲା ନଈ ଓ ଶୋଷିଲା ଥିବା ଲୋକ ପାଣି ଦେଖୁଛନ୍ତି ସତ, ହେଲେ ଏବେ ଟ୍ରିବ୍ୟୁନାଲ ସଦସ୍ୟ ଫେରିଯିବା ପରେ ପୁଣି ସେମାନଙ୍କୁ ଭୋଗିବାକୁ ପଡ଼ିବ ଅସହ୍ୟ ଯନ୍ତ୍ରଣା। ଶେଷ ହୋଇଛି ମହାନଦୀ ଟ୍ରିବ୍ୟୁନାଲଙ୍କ ମହାନଦୀ କ୍ଷେତ୍ର ପରିଦର୍ଶନ। କ୍ଷେତ୍ର ପରିଦର୍ଶନ କରି ମହାନଦୀ ଟ୍ରିବ୍ୟୁନାଲ ସଦସ୍ୟ ଫେରିଯାଇଛନ୍ତି। ଆସନ୍ତା 10 ତାରିଖ ଦିନ ଓଡ଼ିଶାରୁ ତୃତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ଆରମ୍ଭ ହେବ। କ୍ଷେତ୍ର ପରିଦର୍ଶନ କରି କ'ଣ ରିପୋର୍ଟ ଦିଆଯାଉଛି, ରିପୋର୍ଟରେ ଓଡ଼ିଶା ସପକ୍ଷରେ ଯାଉଛି ନା ଛତିଶଗଡ଼ ସପକ୍ଷରେ ଯାଉଛି, ଛତିଶଗଡ଼ ସରକାର କରୁଥିବା ଚାଲାକି ଧରା ପଡ଼ିବ ତ। ଡ୍ୟାମ୍ ପାଣି ଅଟକଳିଛେ ବୋଲି ଶୁଖସି ହେଲେ ଲେକିନ୍ ତାନୁ ଜାଦା ହେଇଗଲେ ସେ ଛାଡ଼ିନୁଛେ ହେଲେ ବାକି ଜଗ ଜଗ ଥି କେଲ ନଦୀ ବଲେ ଡ୍ୟାମ୍ ବନେଇଛନ୍, ଯେନ୍ତା ଆଗ୍କେ ଗୋଟେ ପଚଧାରୀ ଡ୍ୟାମ୍ ଅଛେ କହୁଛନ୍, ସେନୁ ଗାଧିବୁଡ଼ି ବନି ଯାଉଛେ ଆଉ ତାହା ଫେର୍ ତାର ତଲକେ ଫେର୍ ଶୁଖା ଶୁଖା ହେଉଛେ, ଫେର୍ ତଲେ ଗୋଟେ ତାର ତଲେ ଫେର୍ ଗୋଟେ ଡ୍ୟାମ୍ ବନିଛେ, ଆଗ୍କେ ଜିମା ବେଲେ ସେନୁ ଗାଧିବୁଡ଼ି ବନୁଛେ, ଲେକିନ୍ ସେ ଯେନ୍ ମଝା ଜାଗାଟା ଅଛେ ସେ ଜାଗାଟା ଟିକେ ଶୁଖା ଶୁଖା ଅଛେ। ଖରା ଦିନ ସବୁ ଏତେ ଶୁଖା ଥିଲା 20-25 ଦିନ ଆଗରୁ, ଆଉ ବାଲିବନ୍ଧ ମାନ ପଞ୍ଚାୟତ ମାନଙ୍କରେ ବାନ୍ଧିଥିଲୁ, ଆଉ ହଠାତ୍ ଇଟା କେନ୍ତା ହେଲା ସେ ଛାଡ଼ିଛି କି କେନ୍ତା ଡ୍ୟାମ୍ରେ ଏଟା ବନ୍ଧା ବିଲ୍ ନୁକସାନ ହେଇଗଲା, ଆଉ ପାଣି ବିଲ୍ ଅଛେ ଫେର୍ ପୁଣି ଶୁଖା ହେଇଯିବ, ବହୁତ ଅସୁବିଧା ପଡ଼ୁଛି ଆମର। ଗୋଟିଏ ପରେ ଗୋଟିଏ ବନ୍ଧ ଆଉ ବ୍ୟାରିକେଡ୍ କରି ମହାନଦୀ ପାଣିକୁ ହଡ଼ପ କରୁଛି ଛତିଶଗଡ଼ ସରକାର, ହେଲେ ଓଡ଼ିଶାରେ 23 ବର୍ଷର ସ୍ଥାୟୀ ସରକାର ସବୁ ଜାଣି ସବୁ ଦେଖି ଚୁପ। ଓଡ଼ିଆ ଲୋକଙ୍କୁ ମହାନଦୀ ପାଣି ପିଇବାରୁ ବଞ୍ଚିତ କରିଛନ୍ତି ରାଜ୍ୟ ସରକାର। ଜଳସେଚନ, ପାନୀୟ ଜଳ, ଶିଳ୍ପ, ବିଦ୍ୟୁତ ଉତ୍ପାଦନ ସବୁ ହେଲାଣି ଠ। 2019 ସାଧାରଣ ନିର୍ବାଚନ ବୈତରଣୀ ପାର ହେବା ପାଇଁ ମହାନଦୀକୁ ମା ଓଡ଼ିଶାର ଜୀବନରେଖା ଭଳି ଆଖ୍ୟା ଦେଇ ମହାନଦୀ ସୁରକ୍ଷା ଅଭିଯାନ ଆରମ୍ଭ କରିଥିଲା ବିଜେଡି। ମହାନଦୀ ତଟବର୍ତ୍ତୀ ଅଞ୍ଚଳରେ ଖୁବ୍ ପ୍ରଚାର ମଧ୍ୟ କରିଥିଲା, ହେଲେ ନିର୍ବାଚନ ଜିତିବା ପରେ ସତେ ଯେମିତି ମାକୁ ସାବତ ମା ସଜେଇ ଦେଲା ଶାସକ ଦଳ। ଜଳର ଉତ୍ସ ଯେତିକି ସୃଷ୍ଟି କରିବେ ଜଳର ଧାରା ସେତିକି ବଢିବ, ତେଣୁ ସେଇ ପ୍ରକାରରେ ଆମ ପାଖରେ ଆଉ କିଛି ନାହିଁ। 110 କିଲୋମିଟର ଛାଡ଼ିକି ଆମ ପାଖରେ 200 କିଲୋମିଟର ହେଲେ ମଧ୍ୟ ଯେପର୍ଯ୍ୟନ୍ତ ଆମେ ରିଜର୍ଭ ପାଣି ସଂରକ୍ଷଣର ବ୍ୟବସ୍ଥା ନ କରିଛେ ସେ ପର୍ଯ୍ୟନ୍ତ ଆମ ପାଖରେ ପାଣି ରହିବ ନାହିଁ। ଆଜ୍ଞା, ଟ୍ରିବ୍ୟୁନାଲରେ କେବଳ ସମସ୍ୟାର ସମାଧାନ କାହିଁକି ସମସ୍ୟାର ସମାଧାନ ହେବ ଆଜ୍ଞା, ଏଇଟା ତ କେବଳ ଗୋଟେ ରାଜନୀତିର ପ୍ରସଙ୍ଗ ଆଜ୍ଞା, ଯେ ଏଇଟା ଗଲା ଆମେ ନିଶ୍ଚିତ ରୂପେ ଅଞ୍ଚଳବାସୀ ଦେଖିଛୁ, 1900 ଅଞ୍ଚଳବାସୀ ଆମେ ଦେଖିଛୁ। 2018 ଏଇ ମହାନଦୀ ପ୍ରସଙ୍ଗ ଆସିଥିଲା, ଏବେ 2024 ନିର୍ବାଚନ ଅଛେ, 2023 ନିର୍ବାଚନ ଫେର୍ ମହାନଦୀ ପ୍ରସଙ୍ଗ ଆସିଛି ଆଜ୍ଞା। ରାଜ୍ୟ ସରକାରଙ୍କ ଅପାରଗତା ପାଇଁ ଚଳିତ ବର୍ଷ ହୀରାକୁ ଜଳଭଣ୍ଡାରକୁ ଉପର ମୁଣ୍ଡରୁ ଜଳ ପ୍ରବାହ ସାଂଘାତିକ ଭାବେ ହ୍ରାସ ପାଇଥିଲା। 2016 ନିଅଣ୍ଟିଆ ସ୍ଥିତି ସାରା ରାଜ୍ୟବାସୀଙ୍କୁ ଚିନ୍ତାରେ ପକାଇଥିଲା, ତେଣୁ ଖୋଦ ରାଜ୍ୟ ସରକାର ମହାନଦୀ ପାଇଁ ମାଷ୍ଟର ପ୍ଲାନ ଆରମ୍ଭ କରିଥିଲେ। ଯୋଜନା ଅନୁଯାୟୀ ଦେଓଗାଁ, ଗୋଧନେଶ୍ୱର, କପାସିରା, ଖଇରମାଳ, ସୁବଳୟା, ମଣିଭଦ୍ରା, ମୁଣ୍ଡଳି ଭଳି 7ଟି ସ୍ଥାନରେ ବ୍ୟାରେଜ ତିଆରି ହେବାର ଥିଲା। ଏହା ବାଦ ମହାନଦୀର ଶାଖା ଓ ଉପନଦୀରେ ବି ଛୋଟ ବଡ଼ 20-20 ବ୍ୟାରେଜ କରିବାକୁ ସରକାର ଯୋଜନା କରିଥିଲେ। ଉଦ୍ଦେଶ୍ୟ ଥିଲା ବର୍ଷା ବେଳେ ସମୁଦ୍ରକୁ ବହିଯାଇଥିବା 52% ପାଣିକୁ ଅଟକାଇ ଏହାକୁ ଖରାଦିନେ କାମରେ ବ୍ୟବହାର କରାଯିବ, ହେଲେ ବାସ୍ତବତା ବ୍ୟାରେଜ ତ ଦୂରର କଥା, ସରକାରଙ୍କ ଘୋଷଣା କେବଳ କଥାରେ ସୀମିତ ହୋଇ ରହିଯାଇଛି। ଝାରସୁଗୁଡ଼ାରୁ ରବି ନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।